ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନକୁ ଭାରତ ଦେଲା 100 କୋଟି ଟଙ୍କାର ଝଟକା। ଟ୍ରଫି ସିନା ମିଳିଲାନି, ହେଲେ ବିସିସିଆଇ ଏମିତି ଦେଲା ଜବାବ। ତେବେ ସୂଚନା ଅନୁସାରେ ଭାରତ 2025 ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଥିଲା। ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଲା। ଲଗାତାର 3ଟି ମ୍ୟାଚରେ ପାକିସ୍ତାନକୁ ପରାସ୍ତ କଲା। ଏସିଆ କପ୍ ଜିତିବା ସତ୍ତ୍ୱେ ଭାରତୀୟ ଦଳ ଏପର୍ଯ୍ୟନ୍ତ ଟ୍ରଫି ଜିତିପାରି ନାହିଁ। ଏହି ସମୟରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହି ଟୁର୍ଣ୍ଣାମେଣ୍ଟରୁ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇଛି। ମୋଟ ଉପରେ କହିବାକୁ ଗଲେ 100 କୋଟି ଟଙ୍କା ରୋଜଗାର କରିଛି। ଏହା ପାକିସ୍ତାନକୁ ଏକ ବଡ଼ ଧକ୍କା ଦେଇଛି, ଯେଉଁମାନେ ଏତେ ସଂଖ୍ୟାରେ ଦର୍ଶକ ଆଶା କରିନଥିଲେ। ସଂଯୁକ୍ତ ଆରବ ଏମିରେଟ୍ସରେ ଅନୁଷ୍ଠିତ ଏସିଆ କପ୍ ବିସିସିଆଇ ପାଇଁ ଯଥେଷ୍ଟ ରାଜସ୍ୱ ଆଣିଛି। ରିପୋର୍ଟ ଅନୁଯାୟୀ ଏହି ଆନ୍ତର୍ଜାତୀୟ ଗସ୍ତ ଭାରତୀୟ ବୋର୍ଡ ପାଇଁ ପ୍ରାୟ 109.04 କୋଟି ଟଙ୍କା ଲାଭ ଆଣିଛି। ଏହି ରାଜସ୍ୱ ଆୟୋଜନ ଫିସ୍, ଟିଭି ଅଧିକାର ଏବଂ ଆଇସିସି ଟି20 ବିଶ୍ୱକପରେ ଅଂଶଗ୍ରହଣରୁ ଆସିଛି। ବୋର୍ଡ ମିଡିଆ ଅଧିକାରୀରୁ 138.64 କୋଟି ଟଙ୍କା ପାଇଛି। ଭାରତ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ 3ଟି ମ୍ୟାଚ୍ ଖେଳିଛି ଏବଂ ଏହା ସେମାନଙ୍କର ଯଥେଷ୍ଟ ଆୟର ପ୍ରାଥମିକ କାରଣ। ରିପୋର୍ଟ ଅନୁଯାୟୀ ବିସିସିଆଇର 2025-26 ପାଇଁ ବାର୍ଷିକ ବଜେଟ୍ ସୂଚିତ କରୁଛି ଯେ ବୋର୍ଡ ଏହି ବର୍ଷ ପ୍ରାୟ 6,700 କୋଟି ରାଜସ୍ୱ ଆୟ କରିବ ବୋଲି ଆଶା କରାଯାଇଛି। ଯଦିଓ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମୂଲ୍ୟ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ହ୍ରାସ ପାଉଛି, ତଥାପି ବିସିସିଆଇର ଆର୍ଥିକ ସ୍ଥିତି ଦୃଢ଼ ରହିଛି। ଯଦିଓ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ରାଜସ୍ୱ ପ୍ରତିବର୍ଷ ବୃଦ୍ଧି ପାଉଛି, କିନ୍ତୁ ଏହା ଆଇପିଏଲ୍ରୁ ଯଥେଷ୍ଟ କ୍ଷତି ସହୁଛି। ରିପୋର୍ଟ ଅନୁଯାୟୀ 2025ରେ ଆଇପିଏଲ୍ର ମୂଲ୍ୟ 76,100 କୋଟି ହେବ ବୋଲି ଆକଳନ କରାଯାଉଛି, ଯାହା ଗତ ବର୍ଷର 82,700 କୋଟି ଟଙ୍କା ତୁଳନାରେ ଏକ ଯଥେଷ୍ଟ ହ୍ରାସ। ଏହା ଫଳରେ ବିସିସିଆଇ ପାଇଁ ପ୍ରାୟ 6,600 କୋଟି ଟଙ୍କା କ୍ଷତି ହୋଇଛି। ଏହି ସମୟରେ ଏସିଆ କପ୍ ଜିତିବା ସତ୍ତ୍ୱେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଟ୍ରଫି ପାଇନାହିଁ। ଏସୀୟ କ୍ରିକେଟ ପରିଷଦ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ମହସିନ୍ ନକିବଙ୍କ ଜିଦ୍ ଯୋଗୁଁ ଏସିଆ କପ୍ ଟ୍ରଫି ଏସିସି କାର୍ଯ୍ୟାଳୟରେ ବନ୍ଦ ରହିଛି। କିନ୍ତୁ ମହସିନ୍ ନକିବ୍ ବିସିସିଆଇକୁ ଏସିଆ କପ୍ରୁ ରୋଜଗାର କରିବାରୁ ରୋକିପାରି ନାହାନ୍ତି।